ଦଶହରାରେ ପ୍ରବଳ ବର୍ଷା, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଡିପ୍ରେସନରେ ପରିଣତ ହୋଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଦୁଇ ଦିନ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିବ। ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ପଶିବା ସହ ପ୍ରଭାବିତ ହେବ କଚ୍ଚା ଘର, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଡିପ୍ ଡିପ୍ରେସନ୍ ବି ହୋ ସକ୍ତା ହେ ଅଗଲା 24 ଆୱର୍ସ ମେ ଇସକା ମୁଭମେଣ୍ଟ ନର୍ଥ ନର୍ଥ ଇଷ୍ଟ ୱାର୍ଡ ରହେଗା ତୋ ୱେଷ୍ଟ ବେଙ୍ଗଲ ଆଣ୍ଡ ବାଂଲାଦେଶ କୋଷ୍ଟ କା ତ କ୍ରସ କରନେ କା ଚାନ୍ସେସ ହେ କଲ ମିନ୍ସ 23 ଅକ୍ଟୋବର ଆଫ୍ଟରନୁନ୍ ମେ ତ ଇସକା ପ୍ରଭାବ ମେ ମେନଲି ଆମରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ମେ ଇମ୍ପାକ୍ଟ ରହେଗା। ଉପକୂଳବର୍ତ୍ତୀ ଓଡ଼ିଶା ଉପକୂଳର ଚାରୋଟି ଜିଲ୍ଲାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଚାରିଗୋଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ସମୁଦ୍ର ଟିକେ ଅଶାନ୍ତ ରହିବ ଏବଂ 30-40 କିଲୋମିଟର ବେଗରେ ପବନ ବହିବ ଏବଂ ଏହି ପବନର ବେଗ ସର୍ବାଧିକ 50 କିଲୋମିଟର ମଧ୍ୟ ସ୍ଥଳ ବିଶେଷରେ ହୋଇପାରେ। 12 ଜିଲ୍ଲାକୁ ଜାରି ହୋଇଛି ବର୍ଷା ଆଲର୍ଟ। ଅବପାତ ପ୍ରଭାବରେ ରାଜ୍ୟରେ ଦୁଇ ଦିନ ପ୍ରବଳ ବର୍ଷା ହେବ। ତେବେ ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଏହା ଶୁକ୍ରବାର ଅପରାହ୍ନ ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପଡ଼ା ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅବପାତ ପ୍ରଭାବରେ ଆନ୍ଧ୍ର ଓ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ରାଜ୍ୟ ଓ ବାଂଲାଦେଶରେ ଏହାର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଇଏ ଗୋଟେ ଅବପାତର ରୂପ ନେବ ଏବଂ ନେକ୍ସଟ 24 ଘଣ୍ଟା ମଧ୍ୟାହ୍ନ ଇଏ ଗୋଟେ ତୀବ୍ର ଅବପାତର ରୂପ ନେବ ବୋଲି ଆମେ ଆଶା କରୁଛୁ। ଏହାର ପ୍ରଭାବରେ ଆମେ ଯେଉଁ ଫୋରକାଷ୍ଟ ଆପଣଙ୍କୁ ଆମେ ଇସ୍ୟୁ କରୁଛୁ, ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଦେଖିବା ପାଇଁ ଗଲେ ଆମର ଯେଉଁ ଇଣ୍ଟିରିୟର ଜିଲ୍ଲାଗୁଡ଼ିକରେ କାଁ ବା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆମର ଯେଉଁ ଆଡ଼ଜେନିଂ ଏରିଆମାନଙ୍କରେ ଆପଣଙ୍କର କୋଷ୍ଟାଲ ଯେଉଁ ଆଡ଼ଜେନିଂ ଜିଲ୍ଲାମାନଙ୍କରେ ବର୍ଷାରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ସମ୍ଭାବ୍ୟ ଅବପାତ ଏବଂ ପବନର ବେଗକୁ ଦେଖି ଓଡ଼ିଶାର ଗୋପାଳପୁର ଏବଂ ପୁରୀ ବନ୍ଦରକୁ 3 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ, ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।